ରଥଯାତ୍ରା ସେଥିଲାଗି ଛୋଟ ଛୋଟ ପିଲାମାନେ ଏକତ୍ରିତ ହୋଇକି ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ବସେଇ ରଥ ଟାଣୁଛନ୍ତି। ଜଗନ୍ନାଥଙ୍କର କି ଲୀଳା ଦେଖିବ, ଏତେ ଛୋଟ ଛୋଟ ପିଲାମାନେ ସାଙ୍ଗ ହୋଇକି କରୁଛନ୍ତି। ମୋର ବି ଆଖି ଦେଖି ପିଲାଦିନ କଥା ବହୁତ ମନେ ପଡ଼ିଯାଉଛି କି ଆମେ ବି ଏମିତି ସାଙ୍ଗମାନେ ସାଙ୍ଗ ହୋଇକି କରୁଥିଲୁ। जय जगन्नाथ, जय जगन्नाथ, जय जगन्नाथ स्वामी नयन पथगामी भवतु।